ହଠାତ୍ ରାତି ଅଧରେ ଆମେ କାହିଁକି ବାହାରି ଗଲୁ ଷ୍ଟେସନ? ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ସାଙ୍ଗ ରେଡି ହେଇକି ବାହାରିଲୁ ଷ୍ଟେସନ, କାରଣ ଆମକୁ ଗୋଟେ ଜାଗାରେ ଯିବାକୁ ଥିଲା। ତ ତା ପୂର୍ବରୁ ଆମେ ଏଠି ରେଜିଷ୍ଟ୍ରେସନ ମେଣ୍ଟେନ୍ କରିଦେଲୁ। ଆମ ଅପା ଆସିକି ଡୋର୍ ଖୋଲିଦେଲେ। ତ ଆମେ ସମସ୍ତେ ବାହାରି ଯାଇଥିଲୁ ଷ୍ଟେସନ ଅଭିମୁଖେ। ଅଟୋ ଆସିକି ପହଞ୍ଚି ଯାଇଥିଲା। ତ ଆମେ ଏଠି ସମସ୍ତେ ରେଡି ହେଇକି ପଳେଇଲୁ ଷ୍ଟେସନ। ଷ୍ଟେସନରେ ପହଞ୍ଚିଲା ପରେ ଆମେ ବସି ଯାଇଥିଲୁ ସିଟ୍ରେ। ଯେହେତୁ ଆମେ ସକାଳୁ ଉଠିଥିଲୁ ଆଉ ପ୍ରବଳ ନିଦ ଥିଲା, ତ ଫାଷ୍ଟ ଆମେ ଏଠି କଥା କିଛି ହେଇକି ଶୋଇ ପଡ଼ିଥିଲୁ। ଆଉ ଦେଖନ୍ତୁ ସେ କେମିତି ଶୋଇଛି। ଦେନ୍ ମୁଁ ପହଞ୍ଚି ଯାଇଥିଲି ମୋ ଷ୍ଟେସନରେ। ଯେହେତୁ ମୁଁ ଭଦ୍ରକରେ ଓହ୍ଲେଇବାର ଥିଲା, ତ ମୁଁ ଓହ୍ଲେଇ ସାରିକି ପଳେଇଥିଲି ଅଟୋକୁ। ଅଟୋରୁ ପୁଣି ବସଷ୍ଟାଣ୍ଡ ଯିବାର ଥିଲା। ତ ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ପୁଣି ବସ୍ ଧରିକି ଯିବାର ଥିଲା ଘରକୁ, ଘର ଅଭିମୁଖେ, କାରଣ ଆମେ ଆଜି ଯାଉଛୁ ଘରକୁ। ପୂଜା ଶେଷ ହେବା ପରେ, ସରସ୍ୱତୀ ପୂଜା ଶେଷ ହେବା ପରଦିନ ହିଁ ମୁଁ ଆସିଥିଲି ଘରକୁ। ଦେନ୍ ମୋ ଦାଦା ଆସିକି ମତେ ଏଇଠି ନେଇଯାଇଥିଲେ। ତ ମୁଁ ପହଞ୍ଚିକି ମୁଁ ପଳେଇଥିଲି ମୋ ସାଙ୍ଗ ଘରକୁ। ଆଉ ଏଠି ଗୁଲୁ କଣ କହୁଛି ଶୁଣନ୍ତୁ। ନିନାରେ। ମୁଁ କୋଉଠି ଥିଲି? ହଷ୍ଟେଲରେ। କୋଉ ନାଇଲି? ଆଜି। ଆଜି କେତେବେଳେ? ରାତିରେ। ରାତି? ରାତି ହେଇଛି? ନା। ଆଉ କେତେବେଳେ ତାହେଲେ? ହାତରେ। ଗୁଲୁ, ମୋ ବାର୍ଥଡେରେ ୱିଶ୍ କରିନୁ ଯେ? ୟୁଜ କରିଛି, କରିଛି। କରିଛୁ, କରିଛୁ। ମୋ ବାର୍ଥଡେରେ ୱିଶ୍ କରିଛୁ? କଣ କଣ କହିକି ୱିଶ୍ କରିଥିଲୁ? ହାପି ବର୍ଥଡେ ଲିନା ଦେଇ। ହାପି ବର୍ଥଡେ ଲିନା ଦେଇ।